ଦେଖ ବର୍ତ୍ତମାନ ଆମେ ଏଇ ସଂଖ୍ୟାଟାକୁ ମଧ୍ୟ ନିୟର୍ଷ୍ଟ 10 ପ୍ଲେସ୍ ଯୋଉଟାକି ଆମେ 10 ଘର ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କରିବା। ସଂଖ୍ୟାଟା ହେଉଛି 1585। ତାହେଲେ ଦେଖ ପିଲାମାନେ 10 ଘର, 10 ଘର କୋଉଟା? 10 ଘର ହେଉଛି, ଏଇଟା ହେଉଛି ତୁମର କୋଉ ଘର, ଏଇଟା ହେଲା ତୁମର କ ଘର, ଏବଂ ଏଇଟା ହେଉଛି ତୁମର 10 ଘର। ଯଦି ଏଇଟା ଆମେ ଦୁଇଟା ଉପରେ କରିପାରିବା, ଗୋଟେ ହେଲା ତୁମର କହିପାରିବ ଅପୱାର୍ଡ ହେଇପାରିବ ଉପରକୁ ଯିବ, ଆଉ ଗୋଟେ ହେଲା ତୁମର ଟାଉନ୍ ୱାର୍ଡ ଆସିବ। ଓକେ, ତାହେଲେ ଦେଖ ଯଦି ଆମେ ଅପୱାର୍ଡ କରିବା ତାହେଲେ କ'ଣ କରିବା? ଅପୱାର୍ଡ କଲେ ତୁମେ ଜାଣିଛ ଅପୱାର୍ଡ କଲେ ପ୍ରଥମେ କ'ଣ କରିବ, ଯେଉଁ ସଂଖ୍ୟାକୁ 10 ଘର କରିଅଛି ତାର ପରବର୍ତ୍ତୀ ସଂଖ୍ୟା କେତେ, ସରି ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ? ନା 5 ଅଛି। ତାହେଲେ ଯଦି 5 ଅଛି, ଆମେ ଜାଣିଛେ ଦୁଇଟା ରୁଲ, ଯଦି 5ଠୁ ବଡ଼ ହେବ କିମ୍ବା 5 ସହିତ ସମାନ ହେବ ତାହେଲେ ଅପୱାର୍ଡ ରାଉଣ୍ଡ ଅଫ୍ ହେବ, ଯଦି 5ଠୁ ସାନ ହେବ ତାହେଲେ ଆମେ ଡାଉନୱାର୍ଡ ରାଉଣ୍ଡ। ସଂଖ୍ୟାଟି 5 ସମାନ ହେଲା ଇକ୍ୱାଲ୍ ଟୁ କେତେ, 5 ହେଇଗଲା, ତାହେଲେ କ'ଣ ହେବ ଆର ଅପୱାର୍ଡ ରାଉଣ୍ଡ ହେବ। ଯଦି ଅପୱାର୍ଡ ହେଇଗଲା ତାହେଲେ କେତେ ହେବ ମୂଲ୍ୟଟି, ଆର ମୂଲ୍ୟଟି ହେବ କେତେ, 1590। ଯଦି ଡାଉନୱାର୍ଡ ହେଇଥାନ୍ତା ତାହେଲେ କେତେ ହେଇଥାନ୍ତା, 1580। ତାହେଲେ ଆମର କେଉଁ ଭ୍ୟାଲୁଟା ଠିକ ବର୍ତ୍ତମାନ? ତାହେଲେ ଏଇଟା ହେଉଛି ଠିକ, ଏଇଟା ହେଉଛି ଆମର ଭୁଲ ଭ୍ୟାଲୁ। ତାହେଲେ ସେଇଭଳି ଭାବରେ ତମେ ଏଇଟା ସମାଧାନ କର, ଏଇଟାକୁ ରାଉଣ୍ଡ ଅଫ୍ କର, 71 ଅଛି। ଓକେ, ତ ଏଇଟାକୁ 10 ଘର ପର୍ଯ୍ୟନ୍ତ ତମେ ରାଉଣ୍ଡ ଅଫ୍ କର, କରିକି କୋଉଟା କୁ 10 ଘର ବୋଲି ଲେଖିକି ତାର ମୂଲ୍ୟଟା କେତେ ହେବ ଏଇଠି ବକ୍ସ ମଧ୍ୟରେ ଲେଖ। ସେଭଳି ଭାବରେ ଏଇ କୋଶ୍ଚିନ୍ଟା ଯାଏ କୋଶ୍ଚିନ୍ ସେୟା, ଖାଲି ମୁଁ ଭ୍ୟାଲୁ, ଖାଲି ମୁଁ ମୂଲ୍ୟଟା ଖାଲି ଚେଞ୍ଜ କରିଛି ତୁମର ଏଠି। ଦେଖ ପିଲାମାନେ ଏଠି କ'ଣ ହେଉଛି, ଏ କୋଶ୍ଚିନ୍ରେ ତମେ ରାଉଣ୍ଡ ଅଫ୍ କରିବ, ତମେ ଦେଖ ସଂଖ୍ୟାଟା କାହାକୁ ହେଉଛି, ଆମେ 7 ପର୍ଯ୍ୟନ୍ତ ବା 10 ଘର ପର୍ଯ୍ୟନ୍ତ କରିବା। ଦେଖ 10 ଘର ପୂର୍ବବର୍ତ୍ତୀ ସଂଖ୍ୟା କିଏ, ପୂର୍ବବର୍ତ୍ତୀ ହେଉଛି 1। ପୂର୍ବବର୍ତ୍ତୀ 1, ଏକଟା କ'ଣ, ଏକଟା ହେଉଛି କ'ଣ, 5ଠୁ ସାନ। ଯେହେତୁ 5ଠୁ ସାନ ତାହେଲେ ତୁମର କ'ଣ ହେଇଯିବ, ତାହେଲେ ଡାଉନୱାର୍ଡ ଆସିବ। ତାହେଲେ ଡାଉନୱାର୍ଡ ଆସିଲେ ଆନ୍ସର୍ କେତେ ହେଇଗଲା, 2370 ହେଉଛି ତୁମର ଉତ୍ତର।